ନମସ୍କାର ଦର୍ଶକ ବନ୍ଧୁ। ଗତକାଲି ଶ୍ରୀଲଙ୍କାର ଦମଦାର ବ୍ୟାଟିଂ ପରେ ଆପଣ ବୁଝିପାରିଯାଇଥିବେ ଯେ କେଉଁ କ'ଣ ପାଇଁ ଭାରତ କାଲିର ମ୍ୟାଚ୍ ହାରିଲା। ବାରମ୍ବାର ଭାରତ ତରଫରୁ ନୋ ବଲ୍ ଏବଂ ବହୁତ ଗୁଡ଼ିଏ ରନ୍ ଦେବା କାରଣରୁ ହିଁ ଭାରତ କାଲି ନିଜ ବାଲାନ୍ସ ହରାଇଥିଲା, ଯାହାକି ପ୍ରଥମ ଓଭରରୁ ହିଁ ଶ୍ରୀଲଙ୍କାକୁ ପ୍ରେସରରେ ରଖିପାରିଥିଲା। କିନ୍ତୁ ପରେ ପରେ ଅର୍ଶଦୀପ ସିଂଙ୍କ ବୋଲିଂରେ ନୋ ବଲ୍ ହେବା ଫଳରେ ଶ୍ରୀଲଙ୍କା ଟିମ୍କୁ ଏକ ବଡ଼ ରନ୍ ଲକ୍ଷ୍ୟ ଦେବା ପାଇଁ ସହାୟକ ହୋଇଥିଲା ଏବଂ ତାଙ୍କ ଆତ୍ମବିଶ୍ୱାସ ବି ଆସିଯାଇଥିଲା ଯେ ଆମେ ବି ବ୍ୟାଟିଂ କରି ଭାରତ ବିପକ୍ଷରେ ଏକ ବଡ଼ ଟାର୍ଗେଟ୍ ଦେବୁ, ଯାହା ଆମ ପାଇଁ ଜିତିବା ପାଇଁ ସହାୟକ ହେବ। କିନ୍ତୁ ଶେଷରେ ତାହା ହିଁ ହେଲା। ଭାରତ ଶୁଭମନ ଗିଲ୍, ଇଶାନ କିଷାନ, ରାହୁଲ ତ୍ରିପାଠୀ ପରି 5ଟି ୱିକେଟ୍ ପତନ ହେଲା ପରେ ସୂର୍ଯ୍ୟ କୁମାର ଯାଦବ ଏବଂ ଅକ୍ଷର ପଟେଲ କିଛି ସମୟ ପାଇଁ ଭାରତକୁ ଆଶାର କିରଣ ଦେଖାଇଥିଲେ। କିନ୍ତୁ ସେମାନେ ଦୁହେଁ ହିଁ କେତେ ପାରିବେ? ଶେଷରେ ଅକ୍ଷର ପଟେଲ ଏବଂ ସୂର୍ଯ୍ୟ କୁମାର ଯାଦବ ଏବଂ ଶିବମ ମାଭି ଆଉଟ୍ ହେଲା ପରେ ଶ୍ରୀଲଙ୍କା 16 ରନ୍ରେ ହିଁ ମ୍ୟାଚ୍କୁ ଜିତି 1-1ରେ ବରାବରି ହୋଇଯାଇଛି। କିନ୍ତୁ ଆଗାମୀ କାଲି ଯେଉଁ ତୃତୀୟ ଟି20 ମ୍ୟାଚ୍ ଅଛି, ସେଥିରେ ଭାରତୀୟ ଦଳକୁ ନିଜ ବୋଲିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି ଯେଉଁ ବୋଲରମାନେ ନୋ ବଲ୍ ଦେଉଛନ୍ତି, ତାଙ୍କ ପ୍ରତି ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଭାରତୀୟ ବ୍ୟାଟିଂ ମଧ୍ୟ କିଛି ସମୟ ହେଲା ବିପର୍ଯ୍ୟୟ ହିଁ ଚାଲିଛି। କିଛି ଖେଳାଳି ଗୋଟେ ଦୁଇଟି ମ୍ୟାଚ୍ ଛାଡ଼ିଦେଲେ ବାକି ମ୍ୟାଚ୍ରେ ଫ୍ଲପ୍ ହେଇଯାଉଛନ୍ତି। ସେ ଯାହା ବି ହେଉ, ଆସନ୍ତାକାଲି ଭାରତ ଟିମ୍କୁ ଶ୍ରୀଲଙ୍କା ବିପକ୍ଷରେ ଭଲ ଖେଳିବାକୁ ହେବ ଏବଂ ମୁଖ୍ୟତଃ ବୋଲିଂ ହିଁ ଭଲ କରିବାକୁ ପଡ଼ିବ, କାରଣ ଯେତେ ବି କମ୍ ମନ ସ୍କୋର ହେଲେ ମଧ୍ୟ ଯଦି ବୋଲିଂ ଦମଦାର ହୁଏ, ତାହେଲେ ଭାରତ ଏ ମ୍ୟାଚ୍ ଏବଂ ସିରିଜକୁ ହାତେଇବାରେ ସଫଳ ହେବ। ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ବି ଜରୁର କରିବେ। ଧନ୍ୟବାଦ। ଜୟ ହିନ୍ଦ।